କୋଡ଼ିଏ ହଜାର ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏ ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ୍ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଦ୍ୱାରା ଜଣାଇଥିଲେ, ଆଶ୍ୱାସନ ଦେଇଥିଲେ ଯେ ତାଙ୍କ ରାଜ୍ୟର ଯେତେ ବି ଶ୍ରମିକମାନେ ଆମର ରାଜ୍ୟରେ ଅଛନ୍ତି ତାଙ୍କ ଧ୍ୟାନ ରଖାଯିବ। ସେମାନେ ଆମର ଅତିଥି ଅଛନ୍ତି ଆର୍ ତାଙ୍କ ଧ୍ୟାନ ରଖିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆମର ଗୋଟିଏ 24 ଘଣ୍ଟିଆ ହେଲ୍ପଲାଇନ୍ ଅଛି, ଯାହାର ନମ୍ବର ଅଛି 1800-3456703 1800-3456703। ଆପଣମାନଙ୍କ ଭିତରୁ ଯଦି କିଏ ବି କମ୍ପ୍ଲେଣ୍ଟ ଦେଖିବେ କି ଦେଖିବେ ଯଦି କାହାକୁ ଦରକାର ଆମର ହେଲ୍ପ, ସୋ ଆପଣ ଏହି ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କ ଧ୍ୟାନ ରଖିବା ପାଇଁ ପ୍ରତିବଦ୍ଧ ଅଛୁ।